ରାଜଭବନରେ ଶପଥ ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାମଲିଙ୍ଗେଶ୍ୱର ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ପୁଣି ଗୁଳିକାଣ୍ଡ, ଗୁଳି ମାରି 8 କିଲୋମିଟର ଯାଏଁ ଗୋଡ଼ାଇଲେ ଦୁର୍ବୃତ୍ତ। କୋରାପୁଟରେ ଦରମା କମ୍ ହେଉ ପଛେ ନିୟମିତ ଚାକିରି ଦେବା ପାଇଁ ନିଲମ୍ବିତ ଏଏନ୍ଏମ୍ଙ୍କ ଦାବି। ରେଭେନ୍ସା ଓ ରମାଦେବୀ ବିଶ୍ୱବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳ ପକ୍ଷରୁ କୁଳପତିଙ୍କ ସହ ଆଲୋଚନା। ୱାର୍ଡ ମେମ୍ବରଙ୍କ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋଟୁ ପୋଲିସ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ।